ସ୍ପିକର ସାର୍ ସାରା ଭାରତ ଦେଶରେ ପ୍ରତ୍ୟେକ ରାଜ୍ୟରେ ଦୁଇଟି ତିନୋଟି ଲେଖେ ବିମାନବନ୍ଦର, ବହୁତ ବଡ଼ ବଡ଼ ବିମାନବନ୍ଦର ଅଛି ରାଜ୍ୟ ଓଡ଼ିଶା ରାଜ୍ୟରେ। ଦେଶ ସ୍ୱାଧୀନତା ପରେ, ସ୍ୱତନ୍ତ୍ର ଓଡ଼ିଶା ହୋଇସାରିଲା ପରେ ଗୋଟିଏ ହେଉଛି ଭୁବନେଶ୍ୱର। ଜୟପୁରକୁ ଦ୍ୱିତୀୟ ବିମାନବନ୍ଦର ଭାବରେ ବିଶ୍ୱର ସବୁ ଜାଗାକୁ ବିମାନବନ୍ଦର ଚାଲିଲା ଭଳିଆ ବ୍ୟବସ୍ଥା କରିବେ କି ଜୟପୁରକୁ? ମୁଁ ତ କହିଲି ମାନେ ଚାରିଟା ଭିତରେ ଜୟପୁର ଅଛି, ଚାରିଟାକୁ ମଧ୍ୟ ନେଇଛନ୍ତି, ଝାରସୁଗୁଡ଼ା, ରାଉରକେଲା, ଉତ୍କେଲା ଏବଂ ଜୟପୁର। ତେଣୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଓଭର୍।